ରକ୍ତର ଅଭାବେ ଯାଉନି ଜୀବନ, ଜୀବନକୁ ସାହା ଜୀବନ ବିନ୍ଦୁ। ନବୀନଙ୍କ ପାଇଁ ବଞ୍ଚି ଯାଉଛି ପ୍ରାଣ। ଦିନ ଥିଲା, ଟୋପେ ରକ୍ତ ପାଇଁ ଛଟପଟ ହେଉଥିଲେ ରୋଗୀ। ରକ୍ତର ଅଭାବରେ ଅକାଳରେ ଝଡ଼ି ପଡୁଥିଲା ଜୀବନ। ଡାକ୍ତରଖାନାରେ ରକ୍ତଜନିତ ସମସ୍ୟା ଦେଖାଯାଉଥିବାରୁ ଲୋକଙ୍କ ଜୀବନ ବଞ୍ଚାଇବା ମୁସ୍କିଲ ହୋଇପଡୁଥିଲା। ଦୁର୍ଘଟଣା ହେଉ କି ଅପରେସନ, ରକ୍ତର ଆବଶ୍ୟକତା ପଡ଼ିଲେ ରକ୍ତ ଠିକ୍ ସମୟରେ ମିଳୁନଥିଲା, ଯେଉଁଥିପାଇଁ ଅସମୟରେ ସାମାନ୍ୟ ରକ୍ତର ଅଭାବ ପାଇଁ ଆଖି ବୁଜୁଥିଲେ ରୋଗୀ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ କଷ୍ଟ ଦେଇଥିଲା ଆଉ ବ୍ୟଥିତ କରିଥିଲା। ରକ୍ତ ଅଭାବରେ ଯେମିତି ଗୋଟିଏ ବି ଜୀବନ ନଯାଏ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ ଏ ଦରଦୀ ହୃଦୟର ମଣିଷ ଆଉ ଜନତାଙ୍କ ଜୀବନର ସୁରକ୍ଷା ପାଇଁ ଆରମ୍ଭ କରିଥିଲେ ଜୀବନ ବିନ୍ଦୁ। ଓଡ଼ିଶାର ପ୍ରବାଦ ପୁରୁଷ, କିମ୍ବଦନ୍ତୀ, କଳିଙ୍ଗର ସୁପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକ ଅବସରରେ ମାର୍ଚ୍ଚ 5, 2015ରେ ଜୀବନ ବିନ୍ଦୁ ଜନ୍ମ ନେଇଥିବା ବେଳେ ଏହା କୋଟି କୋଟି ଓଡ଼ିଆଙ୍କ ଜୀବନ ବଞ୍ଚାଇବାରେ ବିରାଟ ଭୂମିକା ଗ୍ରହଣ କରିଛି। ଓଡ଼ିଶା ମୋ ପରିବାର ଦ୍ୱାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ରକ୍ତଦାନ ଶିବିର କରାଯାଉଛି। ଅଭାବୀ ରୋଗୀଙ୍କୁ ବିରଳ ଗ୍ରୁପର ରକ୍ତ ଯୋଗାଇ ଦେବା ସହ ଥାଲାସେମିଆ, ହେମୋଫିଲିଆ, ସିକିଲ ସେଲ୍ ରୋଗୀଙ୍କ ପାଇଁ ଜୀବନ ବିନ୍ଦୁ ଏବେ ବରଦାନ ସାଜିଛି। ସେ କରୋନା ମହାମାରୀ ଭଳି ଜଟିଳ ପରିସ୍ଥିତି ହେଉ କିମ୍ବା ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ରକ୍ତର ବହୁମାତ୍ରାରେ ଆବଶ୍ୟକତା ପଡ଼ିଥିଲା। ଯେତେବେଳେ ଯେତେ ୟୁନିଟ୍ ରକ୍ତ ରୋଗୀଙ୍କ ପାଇଁ ଦରକାର ପଡ଼ିଛି, ସେତେବେଳେ ରକ୍ତ ଯୋଗାଇ ଦିଆଯାଇଛି। ଏଥିସହ ରକ୍ତ ଭଣ୍ଡାର ପୂର୍ଣ୍ଣ କରିବାକୁ ବିଜେଡି ଯୋଦ୍ଧାଙ୍କ ପକ୍ଷରୁ ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରାଯାଉଛି, ଯାହା ରକ୍ତର ଅଭାବକୁ ଦୂର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଜୀବନ ବିନ୍ଦୁ ଜରିଆରେ ଜନତାଙ୍କ ଜୀବନ ରକ୍ଷା କରାଯାଇ ପାରୁଛି। ୟାଠୁ ବଳି ମହାନ କାର୍ଯ୍ୟ ଆଉ କ'ଣ ହେଇପାରେ? ସତରେ ଜଣେ ଜନନେତା ହିଁ ଜନତାଙ୍କ ସୁଖ ସୁରକ୍ଷା କଥା ଭାବି ପାରନ୍ତି। ଏଇ ଯେମିତି ନବୀନ ରକ୍ତର ଅଭାବ ଦୂରେଇବା ପାଇଁ ଦୃଢ଼ ସଂକଳ୍ପ ଏବଂ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନେଇଛନ୍ତି।